ବାର ମାସରେ ତେର ଯାତ୍ରା ପରି ଏ ହେଉଛି ଏକ ଅନନ୍ୟ ଯାତ୍ରା ଯାହାକି ପ୍ରଭୁ ଶ୍ରୀ ଅଲାରନାଥଙ୍କର ଆଜି ହେଉଛି ଝୁଲଣ ପର୍ବ। ଆଜିଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ମା ପ୍ରଭୁ ଶ୍ରୀ ଅଲାରନାଥ ଏହି ଜାଗାରେ ଆସିବେ ଏବଂ ଝୁଲ ଯାତ୍ରା ଅନୁଷ୍ଠିତ ହେବ। ଏହାକୁ ଦେଖିବା ପାଇଁ ମଧ୍ୟ ବ୍ରହ୍ମଗିରି ଅଞ୍ଚଳର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥାଏ। କିନ୍ତୁ କରୋନା କଟକଣା ଭିତରେ କେଉଁଠି ନା କେଉଁଠି ଭକ୍ତଙ୍କ ସଂଖ୍ୟା କମିଥିଲେ ମଧ୍ୟ କିନ୍ତୁ ନିରାମର ସହ ମା ପ୍ରଭୁଙ୍କର ଝୁଲଣ ଯାତ୍ରା ଅନୁଷ୍ଠିତ ହେଉଛି। ଏନେଇକି ଆମେ ଆଲୋଚନା କରିବା। ଆମ ସହିତ ମନ୍ଦିରର ମଧ୍ୟ ଗବେଷକ ଅଛନ୍ତି ନୀଳମଣି ସ୍ୱର, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଯେତେବେଳେ ମହାପ୍ରଭୁ ଅଲାରନାଥଙ୍କର ଆଜିଠାରୁ ଝୁଲଣ ଯାତ୍ରା ଆରମ୍ଭ ହେଉଛି, ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ, କେମିତି କ'ଣ ରୀତିନୀତି ଥାଏ, ଏ ପର୍ବଟି କିଭଳି ଭାବରେ କେଉଁଭଳି ଭାବରେ ପାଳନ କରାଯାଇଥାଏ? ଜୟ ଅଲାରନାଥ। ଆଜି ପ୍ରଭୁ ଅଲାରନାଥଙ୍କର ଯେଉଁ ପବିତ୍ର ଝୁଲଣ ଯାତ୍ରା, ଯେଉଁଟାକି ଝୁଲଣ ପର୍ବ କୁହାଯାଏ, କିନ୍ତୁ ଏହା ଦୀର୍ଘ ଶହ ଦିନ ଧରି ହେଉଥିବାରୁ ଏହାକୁ ଗୋଟିଏ ଝୁଲଣ ଯାତ୍ରା ବୋଲି ମଧ୍ୟ ଅଭିହିତ କରାଯାଏ। ତେଣୁ ଆଜିଠାରୁ ଆରମ୍ଭ ହୋଇଛି ଏହି ଝୁଲଣ ପର୍ବ, ଛଅ ଦିନ ପର୍ଯ୍ୟନ୍ତ, ଦୀର୍ଘ ଛଅ ଦିନ ପର୍ଯ୍ୟନ୍ତ ଚାଲିବ। ପୂର୍ଣ୍ଣମୀ ଦିନ, ଯେଉଁ ରାକ୍ଷୀ ପୂର୍ଣ୍ଣିମା, ଯେଉଁ ମହାପୂର୍ଣ୍ଣିମା ଦିନ, ସେହିଦିନ ପରିସମାପ୍ତି ହେବ ଏବଂ ପ୍ରତ୍ୟେକ ଦିନ ଠାକୁରଙ୍କର ଯେଉଁ ବିଜୟ ବିଗ୍ରହ ମଦନମୋହନ, ଶ୍ରୀଦେବୀ ଭୂଦେବୀ ଜୟ ଲକ୍ଷ୍ମୀ ସରସ୍ୱତୀ, ଏ ବାହୁ ବିଜୟ, ମନ୍ଦିରରୁ ବାହୁ ବିଜେ ହୋଇ ଏଇ ଝୁଲଣ ମଣ୍ଡପକୁ ଆସିବେ। ବର୍ତ୍ତମାନ ଝୁଲଣ ମଣ୍ଡପକୁ ଆସିଯାଇଛନ୍ତି। ଝୁଲଣ ମଣ୍ଡପରେ ସେଇ ଠାକୁରମାନେ ଉପବିଷ୍ଟ ହୋଇଛନ୍ତି ଏବଂ ଝୁଲଣ କାର୍ଯ୍ୟ ଚାଲିଛି। କିନ୍ତୁ ଏଇ ଯେଉଁ କରୋନା କଟକଣା, ୟା ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ନହେବା ପାଇଁ ଆମକୁ ବାରଣ କରାଯାଇଛି। କାରଣ ଆଠଟାରେ ମନ୍ଦିର ବନ୍ଦ କରିବା ପାଇଁକା ମଧ୍ୟ ପ୍ରଶାସନ କହିଛି। ତେଣୁ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁ ଗୋଟିପୁଅ ନାଚ, ଯେଉଁ ଆମର ଯାହା ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ରହେ, ସେଗୁଡ଼ାକ ଆଉ ବର୍ତ୍ତମାନ ହୋଇପାରୁନି। ତେଣୁ ସ୍ୱଳ୍ପ ସଂଖ୍ୟକ ଯେଉଁ ବ୍ୟବଧାନ ଭିତରେ ଯେଉଁ ସେବାୟତମାନେ ଯେତିକି ଆବଶ୍ୟକ, ସେତିକି ସେବାୟତମାନଙ୍କ ମଧ୍ୟରେ ଏହି ଝୁଲଣ ପର୍ବ ଆଜିଠାରୁ ଆରମ୍ଭ ହୋଇଛି। ଗମାପୂର୍ଣ୍ଣମୀ ଦିନ ପରିସମାପ୍ତି ହେବ। ଗମାପୂର୍ଣ୍ଣମୀ ଦିନ ଠାକୁରମାନେ ପୁଣି ଏଇ ଝୁଲଣ ମଣ୍ଡପକୁ ଆସି ଝୁଲଣ ମଣ୍ଡପରୁ ଯେ ମଦନମୋହନ, ସିଏ ମଧ୍ୟ ଆମ ଯେଉଁ ଗୋପଗ୍ରାମର ଯେଉଁ ମଣ୍ଡପ ଅଛି, ସେ ମଣ୍ଡପଠେ ଗମା ମଣ୍ଡପ, ସେ ଗମା ମଣ୍ଡକୁ ବିଜେ କରିବେ। ସେଠାରେ ମଧ୍ୟ ଶୀତଳ ପନ୍ତି ଭୋଗ ଅର୍ପଣ କରାଯିବ ଏବଂ ମୃଗୟା ବିନୋଦ, ଯେଉଁ ବେଣ୍ଟ ଶିକାର ଯେଉଁ ହୁଏ, ସେ ମୃଗୟା ବିନୋଦ ନୀତି ମଧ୍ୟ ସେଠାରେ କରାଯିବ। ସେହିଦିନ ଠାକୁର ପୁଣି ଗମାପୂର୍ଣ୍ଣ ମଣ୍ଡପରୁ ପୁନର୍ବାର ମନ୍ଦିରକୁ ଆସିବେ ଏବଂ ମନ୍ଦିରରେ ବଡ଼ସିଙ୍ଗାର ଧୂପ ଅନୁଷ୍ଠିତ ହେବ। ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣିଥିଲେ ମନ୍ଦିର ଗବେଷକ ନୀଳମଣି ସ୍ୱରଙ୍କ ପ୍ରତିକ୍ରିୟା ଥିଲା। ଏହି ପର୍ବଟି ମଧ୍ୟ ପାଖାପାଖି ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ। ଆଲୋଚନା କରିବା ମନ୍ଦିର ସେବାୟତ ମଧ୍ୟ ଆମ ସହିତ ଅଛନ୍ତି। ଆଜ୍ଞା, ଏତେବେଳେ ମହାପ୍ରଭୁଙ୍କର ଆଜିଠାରୁ ଝୁଲଣ ଯାତ୍ରା ଅନୁଷ୍ଠିତ ହେଉଛି, କେତେ ନିରାମ୍ବର ସହ କ'ଣ ନୀତିକାନ୍ତି ଥାଏ, ଯେଉଁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ ନୀତିକାନ୍ତି ବିଶେଷ ଭାବରେ ସବୁ କ'ଣ କ'ଣ ଥାଏ? ଜୟ ଅଲାରନାଥ, ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ପବିତ୍ର ଝୁଲଣ ଉତ୍ସବର ପ୍ରାରମ୍ଭ ଦିନ, ତେଣୁ ଆମର ରାତି 4ଟାରୁ ଦୁଆର ଫିଟାଯାଇ ମଙ୍ଗଳ ଆଳତି ବଢ଼ି ଅବକାଶ ନୀତି ବଢ଼ିବା ପରେ ମହାପ୍ରଭୁଙ୍କର ଚନ୍ଦନ ତୁଳସୀ ଲାଗି ପରେ ମହାପ୍ରଭୁଙ୍କର ଗୋପାଳ ବଲ ଉଠିଥିଲା। ଦିନ 12:30 ବେଳକୁ ମହାପ୍ରଭୁଙ୍କର ସକାଳ ଧୂପ, 2:30 ବେଳକୁ ମହାପ୍ରଭୁଙ୍କର ଦିହିପର ଧୂପ ବା କ୍ଷୀରି ଭୋଗ, 3 ବେଳକୁ ମହାପ୍ରଭୁଙ୍କର ପହଡ଼, ତାପରେ ମହାପ୍ରଭୁଙ୍କର ଏଇ ଯେଉଁ ପବିତ୍ର ଝୁଲଣ ଉତ୍ସବ, ଝୁଲଣ ବେଦିକି ମହାପ୍ରଭୁ ଶ୍ରୀଦେବୀ ଭୂଦେବୀ ଆଉ ମଦନମୋହନ, ଇଏ ଆମର ସିଂହାରି ସେବାୟତ, ପତ୍ରିବଡ଼ୁ ସେବାୟତ, ଆମର ମହାସୁଆର ନେକାପ, ଏଇସବୁ ମାନେ ମହାପ୍ରଭୁଙ୍କୁ ରତ୍ନ ସିଂହାସନରୁ ବିଜେ କରି ମହାପ୍ରଭୁଙ୍କର ଗୋଟେ ଘେରା ପରିକ୍ରମା କରି ଝୁଲଣ ମଣ୍ଡପରେ ଅବସ୍ଥିତ କରିଥାନ୍ତି। ଏହାପରେ ମହାପ୍ରଭୁଙ୍କର କାକେରା ବା ବାଳଭୋଗ ଧୂପ ଅଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଏ ବର୍ଷ କ'ଣ ବର୍ତ୍ତମାନ କରାଯାଉନାହିଁ, ତେଣୁ ଏଇ ନିରାଡ଼ମ୍ବର ଭାବରେ ମହାପ୍ରଭୁଙ୍କର ଏଇ ଯାତ୍ରାଟା ପାଳିତ କରାଯାଉଛି। ସେବାୟତଙ୍କ ପ୍ରତିକ୍ରିୟା ଶୁଣିଥିଲେ ନିରାଡ଼ମ୍ବର ସହ। ନିଶ୍ଚିତ ଭାବରେ ଚଳିତ ବର୍ଷ କୋଭିଡ଼ କଟକଣା ଭିତରେ ମଧ୍ୟ ଏହି ପର୍ବ ପାଳନ କରାଯାଉଛି। ଆଜ୍ଞା, ଯେଉଁ ଦେଖୁଛେ ଆମେ ଝୁଲଣ ମଣ୍ଡପଟା, ନିଶ୍ଚିତ ଭାବରେ କେଉଁଠି ଗୋଟେ ପ୍ରକାର ଆଖି ଜଳିଶିଲା ପରି ଦୃଶ୍ୟ ଦେଖିବାକୁ ମିଳୁଛି। ଏ କେମିତି କ'ଣ ପ୍ରସ୍ତୁତି ଥିଲା, କେତେ ସମୟ ଲାଗିଥାଏ, କେମିତି କ'ଣ ଥାଏ? ମହାପ୍ରଭୁଙ୍କ କାର୍ଯ୍ୟରେ ଆପଣ ନିୟୋଜିତ ହୋଇଛନ୍ତି, କେତେ ଖୁସି, କେତେ ଆନନ୍ଦ ମିଳୁଛି? ଦୀର୍ଘ ଦିନ ହେଲା, ପ୍ରଥମରୁ ମୁଁ ବି
କରିଆସୁଛି। କିନ୍ତୁ ଯେତେ ଆରମ୍ଭର ଭିତରେ ହଉଥିଲା ଏଥରକ କୋଭିଡ କଟକଣା ଭିତରେ ଟିକେ କମ୍ ରହିଛି ଏବଂ ଦୀର୍ଘ ପ୍ରାୟ ମାସେ 25 ଦିନ 27 ଦିନ ଏ କାମ ଲାଗିକି କରାଯାଏ। ବହୁତ ଫଙ୍କସନ୍ ହୁଏ, ଗୋଟିପୁଅ ନୃତ୍ୟ ଭଜନ ସମାରୋହ ବିଭିନ୍ନ ପ୍ରକାର ହୁଏ। କୋଭିଡ କଟକଣା ଯୋଗୁଁ ହେଇପାରୁନି। କାର୍ଯ୍ୟ କରନ୍ତି ଯୋଉ ମେଢ଼ ସଜେଇବା ହଉ ଆରମ୍ଭ ହେଲାଠୁ ପ୍ରାୟ ମୁଁ କରିଆସୁଛି। ମୁଁ ପ୍ରାୟ ଦୀର୍ଘ 30 ବର୍ଷ ହେଲା ପ୍ରାୟ କରିଆସୁଛି। ମୁଁ ତ ଅନ୍ୟ ଏଇ କାମ ସବୁ ପ୍ରାୟ 40-50 ବର୍ଷ ହେଲା 45 ବର୍ଷ ହେଲା କାମ କରୁଛି। ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, କାରିଗରଙ୍କର ପ୍ରତିକ୍ରିୟା ଥିଲା ଯେଉଁ ଝୁଲଣ ମେଢ଼ଟାକୁ ସଜେଇ ଦିଆଯାଇଛି ମହାପ୍ରଭୁ ଅଲାରନାଥଙ୍କ, ଚତୁର୍ଭୁଜ ନାରାୟଣ ପ୍ରଭୁ ଅଲାରନାଥଙ୍କର, ମଦନ ମୋହନ ସହିତ ଶ୍ରୀଦେବୀ ହୃଦୟ ମଧ୍ୟ ପୂଜା ପାଉଛନ୍ତି ସେ ଝୁଲଣ ମଣ୍ଡପ ଉପରେ। ଦେଖିପାରୁଥିବେ ମହାପ୍ରଭୁ ଝୁଲୁଛନ୍ତି, ସତେ ଯେମିତି ମହାପ୍ରଭୁଙ୍କର ଇଏ ଗୋଟେ ଅନନ୍ୟ ରୂପ, ଇଏ ହେଉଛି ଅନନ୍ୟ ନୀତି ଗୋଟେ, ଯାହାଫଳରେ କି ମହାପ୍ରଭୁଙ୍କର ଝୁଲଣ ଯାତ୍ରା ଅନୁଷ୍ଠିତ ପାଇଁ ମଧ୍ୟ ଭକ୍ତମାନେ ଯେହେତୁ କୋଭିଡ କଟକଣା ଭିତରେ ଆସିନାହାନ୍ତି, କିନ୍ତୁ ବିଗତ ବର୍ଷମାନଙ୍କରେ ମଧ୍ୟ ଭକ୍ତଙ୍କ ସୁଅ ଛୁଟିଥାଏ, ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି ଏବଂ ଏହି ଦିନ ଏହି ମହାପ୍ରଭୁଙ୍କ ଅନନ୍ୟ ରୂପ ଦର୍ଶନ କଲେ ଆଶା ଥାଏ କୋଟି ଜନ୍ମ ପୁଣ୍ୟ ମିଳିଥାଏ ବୋଲି। କିନ୍ତୁ କେଉଁଠି ନା କେଉଁଠି କରୋନା କଟକଣା ଫିକା ପକାଇ ଦେଇଛି ଝୁଲଣ ଯାତ୍ରାକୁ, କିନ୍ତୁ ସେବାୟତଙ୍କର ପ୍ରତିକ୍ରିୟା ଯାହା ଆମେ ଶୁଣିଥିଲୁ ଲୀଳାମ୍ବର ସହ ନୀତିନୀତି ଯାହା ରହିଛି ସେହି ଅନୁସାରେ ମଧ୍ୟ ପର୍ବଟି ପାଳନ କରାଯାଉଛି। ବ୍ରହ୍ମଗିରିରୁ କଳଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।